ଆଜି ମୁଁ ପୁଣି ଗୋଟିଏ ନୂଆ ଚିନ୍ତାଧାରାର କବିତା ଆଣିଛି। କବିତାର ନାମଟି ସତ୍ୟ। ସତ୍ୟ ପଥରେ ଚାଲିକି ଅନେକ ଲୋକ ଅନେକ ପ୍ରକାର କଷ୍ଟ ସ୍ୱୀକାର କରିଛନ୍ତି, ଅନେକ ଯାତନା ବି ସହିଛନ୍ତି। କିନ୍ତୁ ଏ କଥା ସତ୍ୟ ଯେ ସତ୍ୟର ସର୍ବଦା ଜୟ ଜୟକାର କରାଯାଏ। ଆସନ୍ତୁ ଶୁଣିବା ସେହିଭଳି ଗୋଟିଏ ମାର୍ମିକ ଉପଲବ୍ଧି। କବିତା ସତ୍ୟ। ସତ୍ୟ ବୋଲି ଯେଉଁ ଦୁଇଟି ଅକ୍ଷର, ଯୁଗେ ଯୁଗେ ଜୟକାର। ସଭିଏଁ କରନ୍ତି ଆଶୀର୍ବାଦ ଦେଇ ଜୀବନ ପରୀକ୍ଷାଗାର। ପିତୃ ସତ୍ୟ ପାଳି ବନବାସୀ ରାମ ସହିଲେ କେତେ ଯାତନା। ସତ୍ୟ ପଥେ ଚଳି ରାଜା ହରିଶ୍ଚନ୍ଦ୍ର ଚଣ୍ଡାଳ ସାଜିଲେ ସିନା। ସତ୍ୟ ପଥେ ଚଳି ମହାବୀର କର୍ଣ୍ଣ ଧରାଶାୟୀ ହୋଇଥିଲେ। ସତ୍ୟ କରି ଦିନେ ବଳି ମହାରାଜା ପାତାଳ ପୁରକୁ ଗଲେ। କହନ୍ତି ସଭିଏଁ ସତ୍ୟ ପଥେ ଥିଲେ କଣ୍ଟା ନ ଲାଗେ ଗୋଡ଼କୁ। ସତ୍ୟ ପଥେ ସଦା ହରି ବସିଥାନ୍ତି, ସାହା ହୋଇଥାନ୍ତି ସବୁକୁ। କିନ୍ତୁ ଜାଣନ୍ତି, ସତ୍ୟର ପଥ ଯେ ବଡ଼ ବିଷମହେ, ଚାଲୁ ଚାଲୁ ଝୁଣ୍ଟୁ ଥାଏ। କେତେ ଯେ ପରୀକ୍ଷା ଆସଇ ଜୀବନେ, ହିସାବ ତାର ନଥାଏ। ପିତୃହତ୍ୟା ଶୋକେ ପରଶୁରାମ ଯେ ତ୍ରିବାର ସତ୍ୟ କରିଲେ। ବିନାଶିବା ପାଇଁ କ୍ଷତ୍ରିୟମାନଙ୍କୁ ଶସ୍ତ୍ର ସେ ଉଠାଇଥିଲେ। ଶେଷେ ରାଜାରାମ ବଳକୁ ହରିଲେ, ବୁଝିଲେନି ତାଙ୍କ ଦୁଃଖ। ସତ୍ୟ କରି ସତେ କେତେ ଶୂରବୀର ଧରାଶାୟୀ ହେଲେ ଦେଖ। ସତ୍ୟ କରି ଭୀଷ୍ମ ବିବାହ ନ କରି ଭୋଗିଲେ ଅନେକ ଦୁଃଖ। ଶେଷେ ଶରଶଯ୍ୟେ ଜୀବନ ହାରିଲେ, କରିଲେ ଅନେକ ଶୋକ। ଚାଲିବାକୁ ସତ୍ୟ ଧର୍ମ ନ୍ୟାୟ ପଥେ ପ୍ରାର୍ଥନା କରୁ ସର୍ବଦା। ସେପାଇଁ ଜୀବନ ଯାତନା ସହଇ ଏହି ମୋର ଅନୁଚିନ୍ତା, ଏହି ମୋର ଅନୁଚିନ୍ତା, ଏହି ମୋର ଅନୁଚିନ୍ତା। ନମସ୍କାର।